ସବୁବେଳେ ଆପଣମାନେ ଦେଖୁଛନ୍ତି ସେଇ ସପ୍ର ଭିଡ଼ିଓ କି ମାନେ ଯାହା ବି ହଉ ଆଜି ଆମେ ଆପଣମାନଙ୍କୁ ନୂଆ ଭିଡ଼ିଓ ନେଇ ଆସୁ ତମ ଆସୁ ବାଲେଟା ତାଙ୍କର ଯେଉଁ ମାଲଟାର ଆମର ହଉଛି ବିଜନେସ୍ କ୍ୟାପିଟାଲ ଓଡ଼ିଶା ସେମିତି ତାଙ୍କର ମାଲଟାର ଆମେ ଆଜି ବାହାରିଛୁ ବାଲେଟା ଦିନ ତ ବେଲେଟାର ବହୁତ କିଛି ଜିନିଷ ଅଛି ଯାହାକି ଆପଣମାନଙ୍କୁ ଦେଖେଇବି ଆଗକୁ ତ ଭିଡ଼ିଓଟିକୁ ଦେଖନ୍ତୁ ପୁରା ଆମ ସହିତ ବି ରୁହନ୍ତୁ ଭିଡ଼ିଓ କ୍ଲାସ୍ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ ଆପଣମାନଙ୍କୁ ବେଲେଟା ଭିଜିଟ୍ କରିବି। କାରଣ ଟିକେ ୱାକ୍ କରିବାର ଯୋଉ ମଜା ବସିଲି ଆକ୍ଚୁଆଲି ବହୁତ ଛୋଟ ମାନେ ସରି ଆକ୍ଚୁଆଲି ବହୁତ ଛୋଟ ଆଇଲାଣ୍ଡ ଏଠି 5 ଲକ୍ଷ ଲୋକ ବାସ କରୁଛନ୍ତି। ମାଲ୍ଟା ମୁଁ ଆପଣଙ୍କୁ କହୁଛି ମାଲ୍ଟା ବହୁତ ଛୋଟ ଦେଶ ଛୋଟ କଣ୍ଟ୍ରି ମାନେ ଆଇଲାଣ୍ଡ ଲୋକ ବି ବାସ କରୁନାହାନ୍ତି ଜଷ୍ଟ 5 ଲକ୍ଷ ଲୋକ ବାସ କରୁଛନ୍ତି ସେ ଭାଲେଟା ଏଠୁ ଆମେ ଯଦି ଚାଲି ମୁଁ ଅଧଘଣ୍ଟାରେ ପହଞ୍ଚିବୁ ତାପରେ ଆମେ ବସ୍ରେ ହିଁ 10-15 ମିନିଟ୍ରେ ପହଞ୍ଚିବୁ ତ ଏଠି ପାଖରେ ବିଚ୍ ବି ଅଛି ବହୁତ ସୁନ୍ଦର ସୁନ୍ଦର ବିଚ୍ ଏଠି ଅଛି ଖାଲି ମାଉଣ୍ଟେନ୍ ଉପରେ ସବୁ ଘର ହେଇଛି ମାଉଣ୍ଟେନ୍ ଉପରେ ସବୁ ଘର ହେଇଛି ରାସ୍ତା ଏଇଭଳି ତାଙ୍କର ଲୋକମାନେ ମାନେ କିଛି ଯୋଉ ଜବ୍ କରନ୍ତି ପରେ ଖାଲି ସେମାନେ ଆସିବେ ଖାଇବେ ପିଇବେ ସାଟର୍ଡେ ସଣ୍ଡେ ପୁରା ଏମିତି ରହିବ ରୋଡ୍ ଗାଡ଼ି ଘୋଡ଼ା ଭଲସେ ଚାଲିବନି ଲୋକମାନେ ଘରେ ଇଏ କୋଉଠି ସବୁ ଯିବେ ପାଇଁ ଆଜି ଦେଖିବାକୁ ଆଜି ହଉଛୁ ଟ୍ୟୁଜଡେ ତ ଟ୍ୟୁଜଡେ ହଉଛୁ ତାଙ୍କର ପେଟ୍ରୋଲ ପମ୍ପ ଗୁଡ଼ା ଏମିତି এইগুলি রাস্তা পাখে সব রেস্টুরেন্ট করে সব বসছেন রেস্টুরেন্ট এটা ଗୋଟେ ବସ୍ ଷ୍ଟପ୍ ଅଛି ଏଇ ପାଖରେ can you think of there wait ଏଇଠି ଆଉ ଏଇ ଯୋଉ ଗୋଟେ ଟେମ୍ପଲ ଅଛି ଏଇଟା ହେଲା ତ ଆମେ ହଉଛି ରହିଛୁ ଗୋଟେ ସମୁଦ୍ର ଏପଟେ ସମୁଦ୍ର ଆରପଟେ ତାଙ୍କର ମାନେ ତାଙ୍କ କ୍ୟାପିଟାଲ ଫାଇନାଲି ଆସି ଗାଁ ପହଞ୍ଚିଗଲି ବେଲେଟା ତ ଏଇଟା ହେଲା ବେଲେଟା ତାଙ୍କର ଯୋଉ କ୍ୟାପିଟାଲ ଏଇଟା ହେଲା ବେଲେଟା ଏଟା ମାନେ ଏଠି କେବଳ କହିବାକୁ ଗଲେ ତାଙ୍କର କେବଳ ପପୁଲେସନ ମାନେ ତାଙ୍କ ଦେଶ ମାନେ କଣ୍ଟ୍ରିଟା କେବଳ ଟୁରିଷ୍ଟ ଉପରେ ବହୁତ ଡିପେଣ୍ଡ କରେ ତାହେଲେ ଟୁରିଷ୍ଟ ପ୍ଲେସ୍ କହିବାକୁ ଗଲେ ତ ଏଠି ବହୁତ ସଂଖ୍ୟାରେ ମାନେ ବହୁତ ଅଲଗା ଅଲଗା ଦେଶରୁ ଟୁରିଷ୍ଟ ମାନେ ସବୁ ଅଲଗା କଣ୍ଟ୍ରିର ସବୁ ଅଛନ୍ତି ତ ଟୁରିଷ୍ଟ ମାନ ଏବେ କଣ୍ଟ୍ରିଟା ବହୁତ ଫେମସ୍ ବହୁତ ଶିଖିଗଲୁଣି ଦେଖିପାରୁଥିଲେ ଏଇଟା ତାଙ୍କର ସବୁ ମାନେ ଏବେ ସମର ଆସିଲା ତ ଫୁଲ ସବୁ ଲଗେଇଛନ୍ତି ଦେଖିପାରୁଛୁ କ'ଣ ଗୋଟେ ବିଲ୍ଡିଂଟା ବନେଇଛନ୍ତି ଏବେ ରିସେଣ୍ଟଲି ଆଗରୁ ନଥିଲା ଏଇଟା ଏବେ ରିସେଣ୍ଟଲି ବନେଇଛନ୍ତି ଏଇଟା ବହୁତ ସୁନ୍ଦର ଦେଖାଯାଉଛି ପ୍ରାୟ ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି ତ ଏଇଟା ହେଲା ବେଲେଟା ଯାହାକି ତାଙ୍କର କ୍ୟାପିଟାଲ ମୋର ପାଣି ପିଇ ସାରିଲା ପରେ ତାର ଆହୁରି ବି ତାର ଭୋକ ଲାଗିଲାଣି ମାନେ ତାର ରିକ୍ୱାରମେଣ୍ଟ କିଛି ଅଛି ଯେଟା ସେ ଖାଇବ ଏବେ ଚାଲ ଏଠି ଗୋଟେ ସ୍ୱାଦ ଯୋଉଟାକି ଆମକୁ ମାନେ ନର୍ମାଲି ଜଷ୍ଟ ବ୍ରେଡ୍ ସବୁ ମିଳିଯାଏ ଭିତରକୁ ଯାଉଛୁ ଦେଖ ୟୁ ୱାଣ୍ଟ ଇଟ୍ ପିଜ୍ଜା ଦ୍ୱିପହର ଟାଇମ୍ ଏଠି ହେଇଛି ଜଷ୍ଟ ଗୋଟେ ହେଇଗଲାଣି ସେଥିପାଇଁ ଲୋକମାନେ ଭିଡ଼ ରହୁଛନ୍ତି ଖାଇବା ପାଇଁ ଆରେ ସ୍ମଲ୍ ରେଷ୍ଟୁରାଣ୍ଟ ବହୁତ ଏକ୍ସପେନ୍ସିଭ୍ ତ ସେଥିପାଇଁ ଛୋଟ ସପ୍ ସେମାନେ କିଛି ଖାଇବା କିଣନ୍ତି ଏଇଠି ବହୁତ କିଛି ଶସ୍ତାରେ ମିଳିଯାଏ ଦେଖିପାରୁଛୁ ତାଙ୍କର ସବୁ ଭେଜିଟେବୁଲ ସବୁ ରହିଛି ଏମିତି ତାଙ୍କ ମେସିନ୍ ଯୋଉଟାକି ଫ୍ରେଶ୍ ଅରେଞ୍ଜ ଜୁସ୍ ବନେଇବେ କି ତାଙ୍କର ଗ୍ରୋସରୀ ଷ୍ଟେସନଟା ସବୁ ଆପଣ ଆମର ଇଣ୍ଡିଆନ ଫୁଡ୍ ବି ମିଳିବ ସବୁ କିଛି ମିଳିବ କାନାଡ଼ା ତମରା ଖୁସିଲା ଆମକୁ ସେଟା ମିଳିଲାନି ଏଇ କୁନାଟା ଖାଏ ଯୋଉଟାକି ଭଲ ମାଛ ସେଟା ଖାଇବନି ଅଣ୍ଡା ସବୁ ମିଟିଂ ଆସେ ଫ୍ରୋଜନ୍ ଆଇଟମ୍ ଯେମିତି ମାନେ ଫ୍ରୋଜନ୍ ଆଇଟମ୍ ଗୁଡ଼ା ସବୁ ଏଠି କ୍ଲିନିଂ ଥିଙ୍ଗସ୍ ରହିଲା କ୍ଲିନିଂ ଯୋଉଟା ଲିକ୍ୱିଡ୍ ଦେଖନ୍ତୁ କେତେ ଲୋକ ବହୁତ ଲୋକ ନେକ୍ସଟ ମାସ ପାଖରୁ আর ডবল লোক ଦେଖିବେ ଏତେ ଜାଗା ନଥିବ ଭିଡ଼ ଏତେ ଜାଗା ନଥିବ ଚାଲିବା ଆଗରୁ ସିନେମା ନଥିଲା ଏଠି ସିନେମା କହୁଛି ଆମ ସିନେମା ଏଇଠି କହିନି our cinema also here. So, ତମର ଟ୍ରେଣ୍ଡ ଦେଖିପାରୁଥିବେ ତମର ରିକ୍ୱେଷ୍ଟ ନେକ୍ସଟ ଇୟର ଯେବେ ଇଣ୍ଡିଆକୁ ଆସିବ ତାର ଗୋଟେ ମୁଭି ସୁଟିଂ କରିବା ପାଇଁ ବହୁତ ଇଚ୍ଛା ଯୋଉଟା ନିଜ ଷ୍ଟୋରି ଉପରେ ରହିବ ମାନେ ଆଉ ଜଣ ଷ୍ଟୋରି ଉପରେ ରହିବ ତାର ଆପଣ ମାନେ କମେଣ୍ଟରେ ଜଣେଇବେ ତ ଆମେ ଯଦି ମୁଭି ସେଟା ମାନେ ଚାଲିବ କି ନାହିଁ ଆମ ଓଡ଼ିଶାରେ ଓଡ଼ିଆ ଲାଙ୍ଗୁଏଜରେ ତ ପ୍ଲିଜ୍ ମାନେ କମେଣ୍ଟ କରିକି ଜଣେଇବେ ଚାଲନ୍ତୁ ଆମେ ନେକ୍ସଟ ଭିଡ଼ିଓରେ ତାଙ୍କ ରେଷ୍ଟୁରାଣ୍ଟ ସବୁ ତାଙ୍କର ରେଷ୍ଟୁରାଣ୍ଟ What is that? Theater. This is movie theater. Like a theater. Okay. ତାଙ୍କ ରେଷ୍ଟୁରାଣ୍ଟ ଗୁଡ଼ା ଦେଖନ୍ତୁ ସବୁ ରାସ୍ତା ସାଇଡ୍ରେ ରହିଛି ମେନ୍ ରୋଡ୍ ତ ମାନେ ରାସ୍ତା ତାଙ୍କ ସାଇଡ୍ରେ ସବୁ ରେଷ୍ଟୁରାଣ୍ଟ ଗୁଡ଼ା ରହିଛି ତ ଅଲଗା ତାଙ୍କର ଏମିତି ଅଲଗା ହବ ଏତେ ତାଙ୍କର ପଲ୍ୟୁସନ୍ ନାହିଁ ଦେଶଟା ରାସ୍ତା ସାଇଡ୍ରେ କ୍ରାଉଡେଡ୍ ଅଛି ଏବେ ଏତେ ବି ନୁହଁ ନେକ୍ସଟ ମନ୍ଥରେ ଦେଖିବେ ଆହୁରି ରହିବ ଏଇଟା ଭିତରେ
भाई आम जड़े फटो उठापी कहते कारण फटो उठे भाई नहीं पूरा भल देख लोक हाँ दिशा जानी आम टमी तो चली जाइए तो एमती प्रेसर एमती सब सब पूरा गाइस तो देखि पाइले हमरो माल्टा जेता टूर तो जहाँ कि आप पूरा मेंशन करछि केते बड़ जगह कैंपिंग कोन सब मेंशन करछि सब भी देखै छी तो प्लीज गाइस वीडियो लास्ट तक देखुन अच्छा कर आप वीडियो लाइक करिए एमती प्लीज लाइक सब सकंतु देन यू कमेंट मारलो जहां वीडियो केमती छी आउ मु वन वीडियो से फॉलो कंटेंट वीडियो खाइबी तभी आपन को पाए रहता जहाँ कि आपको जान पड़ेगा आप फॉलो कर वीडियो नहीं करेगी। Happy 8 vlog, please. 8 vlog, please. See you guys next vlog.